କାଲି ଗୁଜରାଟ ଟାଇଟନ୍‌କୁ ହରାଇଲା ରାଜସ୍ଥାନ। ହଁ ସାଙ୍ଗମାନେ, କାଲି ପ୍ରଥମେ ରାଜସ୍ଥାନ ରୟାଲ ପ୍ରଥମେ ବ୍ୟାଟିଂ କରିକି ୟଶସ୍ୱୀ ଜୟସ୍ୱାଲ ପକ୍ଷରୁ 55 ରନ୍ ମାରିଥିଲେ ଓ ଭୈରବ ସୂର୍ଯ୍ୟବଂଶୀ 31 ରନ୍ ମାରିଥିଲେ। ତାପରେ ଧ୍ରୁବ ଜୁରେଲ 75 ରନ୍ ମାରି ଟିମ୍ ସ୍କୋରକୁ ଆଗକୁ ବଢ଼ାଇଥିଲେ। ତାପରେ ଶ୍ରୀମାନ ହେଟମାର 18 ରନ୍ ମାରି ଟିମ୍ ଟୋଟାଲ 210 ରନ୍ ମାରିଥିଲା। ଗୁଜରାଟ ବୋଲର ଅଶୋକ ଶର୍ମା 1 ୱିକେଟ୍, କାଗିସୋ ରବାଡା 2 ୱିକେଟ୍, ପ୍ରସିଦ୍ଧ କ୍ରିଷ୍ଣା 2 ୱିକେଟ୍। କାଲି ଅଶୋକ ଶର୍ମା ଏହି ସିଜନରେ ସବୁଠୁ ସ୍ପିଡ୍ ବୋଲର ଥିଲେ। 154.2 କିଲୋମିଟର ସ୍ପିଡରେ ବୋଲିଂ କରିଥିଲେ। ଗୁଜରାଟ ପକ୍ଷରୁ ଶୁଭମ ଗିଲ୍ ଖେଳିନଥିଲେ। ସାଇ ସୁଦର୍ଶନ 73 ରନରେ ଗୋଟେ ଭଲ ପ୍ରଦର୍ଶନ କରିଥିଲେ। ତାପରେ କୁମାର କୁଶୱାହା 18 ରନ୍ ମାରିଥିଲେ। ତାପରେ ଜସ୍ ବଟଲର 26 ରନ୍ ମାରି ଟିମ୍କୁ ଟିକେ ସାହସ ଦେଇଥିଲେ। ତାପରେ କିଛି ଭଲ ପ୍ରଦର୍ଶନ ଟିମ୍ର ମିଡିଲ୍ ଅର୍ଡରରୁ ଆସିନଥିଲା। ତାପରେ ଅଲରାଉଣ୍ଡର ଭାବେ କାଗିସୋ ରାବାଡା 23 ରନ୍ ଓ ରସିଦ ଖାନ 24 ରନ୍ ମାରିଥିଲେ। ଏତିକିରେ 206 ରନ୍ରେ ଏ ମ୍ୟାଚ୍ ଗୁଜରାଟ ଟାଇଟନ୍ ହାରି ଯାଇଥିଲା। ତାପରେ ରବି ବିଷ୍ଣୋଇ 4 ୱିକେଟ୍ ସେ ବେଷ୍ଟ ବୋଲିଂ ଫିଗର ପୁରା IPL ସିଜନରେ କରିଥିଲେ। କଣ ଲାଗୁଛି, ଶୁଭମ ଗିଲ୍ ନ ଖେଳିକି ଭୁଲ କଲେ କି? କମେଣ୍ଟ କରିକି ଜରୁର ବତେଇବେ।